ଚିକୁନ ଖଟୁଆଙ୍କ ମରଶରୀର ବାଙ୍ଗାଲୋରରୁ ଓଡ଼ିଶାକୁ ପଠାଗଲା ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସହଯୋଗରେ। ସୂଚନା ମୁତାବକ, ଚିକୁନ ଖଟୁଆ, ଗ୍ରାମ ସାଇଙ୍କୋଲ, ବରପଦା, ଘସିପୁରା, କେନ୍ଦୁଝର। ଚିକୁନ ଖଟୁଆ କିଛି ବର୍ଷ ହେଲା ବାଙ୍ଗାଲୋରର ହରସୁର ରୋଡ ଏରିଆରେ ରହି ଡେଲିଭରି ବୟ ଭାବେ କାମ କରୁଥିଲେ। ସେ ରୁମ୍ରେ କିଛି ଅସୁସ୍ଥତା ଅନୁଭବ କରିବାରୁ ପାଖରେ ରହୁଥିବା ଦୁଇ ଭାଇ ତାଙ୍କୁ ଭିକ୍ଟୋରିଆ ହସ୍ପିଟାଲରେ ଆଡମିସନ କରାଇଥିଲେ। 2 ଦିନ ଚିକିତ୍ସା ପରେ ଡକ୍ଟର ଚିକୁନ ଖଟୁଆଙ୍କୁ ମୃତ ଘୋଷଣା କରିଥିଲେ। ଚିକୁନ ଖଟୁଆଙ୍କ ପାଖରେ ଥିବା ଦୁଇ ଭାଇ ବ୍ୟତିବ୍ୟସ୍ତ ହୋଇ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତିଙ୍କୁ ଜଣାଇଥିଲେ। ଟ୍ରଷ୍ଟର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ଯାଇ ପହଞ୍ଚିଥିଲେ ଭିକ୍ଟୋରିଆ ହସ୍ପିଟାଲ ଏବଂ ଚିକୁନ ଖଟୁଆଙ୍କର ଦୁଇ ଭାଇ ସହିତ ଆଲୋଚନା କଲା ପରେ ଟ୍ରଷ୍ଟର ସଭାପତି କେନ୍ଦୁଝର ଜିଲ୍ଲା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ମିଳିଲା ପରେ ଚିକୁନ ଖଟୁଆଙ୍କର ମରଶରୀର ଆମ୍ବୁଲାନ୍ସ ଯୋଗେ ବାଙ୍ଗାଲୋରରୁ ଓଡ଼ିଶାର ଜନ୍ମଭୂମି ଘସିପୁରା ସାଇଙ୍କୋଳକୁ ପଠାଯାଇଥିଲା। ଏଥିସହିତ ପରିବାରର ଲୋକେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଏବଂ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରକୁ ଧନ୍ୟବାଦ ଜଣାଇଛନ୍ତି। ମୋ ନାଁ ଅଜୟ କୁମାର ଖଟୁଆ, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ କହୁଥିଲି। ମୋ ସାନ ଭାଇ ଟ୍ରିଟମେଣ୍ଟ ହେଉଥିଲେ ଭିକ୍ଟୋରିଆ ହସ୍ପିଟାଲରେ। 2 ଦିନ ଧରି ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ଡେଥ୍ ହେଇଯାଇଥିଲା। ଡେଥ୍ ହେଲା ପରେ ତାପରେ ଆମେ ମା ତାରିଣୀ ସେବା ସଂଗଠନକୁ କଣ୍ଟାକ୍ଟ କରିଥିଲୁ, କେମିତି କ'ଣ ଶବକୁ ଆମେ ଓଡ଼ିଶା ନେଇପାରିବୁ ବୋଲି। ତାପରେ ସେମାନେ ଆମ ସବୁ ଘଟଣା ଜାଣିଲା ପରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମକୁ ସେ ସାହାଯ୍ୟ କରିଛନ୍ତି ଆଉ ସାହାଯ୍ୟ କରିଛନ୍ତି ଆମେ ଓଡ଼ିଶା କେମିତି ଶବଟିକୁ ନେଇକି ଯାଇପାରିବୁ। ଆଉ ତା ସହିତ କେନ୍ଦୁଝରର କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯାହାକି ସେ ଆମ ସେବା ସଂଗଠନ ତରଫରୁ ଆମେ ଯାହା ବି କହିଥିଲୁ, ସେମାନେ ଜଣାଇଥିଲେ କଲେକ୍ଟରଙ୍କୁ। ସେ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ। ତେଣୁକରି ମା ତାରିଣୀ ସେବା ସଂଗଠନକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କେନ୍ଦୁଝର କଲେକ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ସେବା ଟ୍ରଷ୍ଟ ବେଙ୍ଗଲୋରର ଏକ ବହୁତ ଉପଯୋଗୀ ଏବଂ ବହୁତ ଅତି ଆବଶ୍ୟକୀୟ ସଂଗଠନ ଅଟେ। ଏହି ସଂଗଠନ ଆମକୁ ବହୁତ ସାହାଯ୍ୟ କରିଛି ଏପରି ଏକ ବିପଦ ସମୟରେ, ଯାହାକି ଆମେ ଓଡ଼ିଶା ତରଫରୁ ଓଡ଼ିଶାବାସୀ ହୋଇ ଏହି ମା ତାରିଣୀ ଓଡ଼ିଶା ସେବା ସଂଗଠନ ପ୍ରତି ବହୁତ ଗର୍ବିତ ଏବଂ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏପରି ଅସୁବିଧା ସମୟରେ ଆମକୁ ବହୁତ ସହଯୋଗ କରିଛନ୍ତି। ବହୁତ ବହୁତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଏହିପରି ସମୟରେ ଆମକୁ ସମସ୍ତ ଯେଉଁ ସହଯୋଗ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସଂଗଠନ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ବହୁତ ଅସୁବିଧାରେ ପଡ଼ିଥିଲି ବାଙ୍ଗାଲୋରରେ। ଏଠି କାହାକୁ ଚିହ୍ନା ଜଣା ନା, କାହା ସହିତ କୌଣସି କଣ୍ଟାକ୍ଟ ନାହିଁ। ଆଉ ମୋ ସାନ ଭାଇର ଟ୍ରିଟମେଣ୍ଟ ଅବସ୍ଥାରେ ହେଉଛି ଡେଥ୍ ହେଇଗଲା, ଯେଉଁଥିପାଇଁ କି ଆମେ ଏଠି ବହୁତ ମାନେ ନିଜକୁ ଅସହାୟ ମନେ କରୁଥିଲୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେବା ସମିତି, ମା ତାରିଣୀ ସେବା ସମିତିକୁ। ସେମାନେ ଆସିକି ଠିକ୍ ସମୟରେ ଆମ ପାଖରେ ପହଞ୍ଚିଲେ, ଆମକୁ ସଠିକ୍ ଉପାୟରେ ଆମକୁ ହାତ ବଢ଼ାଇଲେ, ସାହାଯ୍ୟର ହାତ ବଢ଼ାଇଲେ, ଆମକୁ ସମ୍ପୂର୍ଣ୍ଣ ସହାୟତା କରିଛନ୍ତି। ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଆମକୁ ପୁଣି ଶବ ସହିତ ଆମକୁ ଘରକୁ ଫେରିବାର ଆଉ ଗୋଟେ ମାଆର ତା ପୁଅକୁ ଦେଖିବାର ଯେଉଁ ଆଶା ଅଛି, ତାକୁ ପୂରଣ କରିବାର ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ, ଜୟ ମା ତାରିଣୀ। ଆମ କେନ୍ଦୁଝର ଜିଲ୍ଲା ପାଇଁ ଏକ ଦୁଃଖଦ ଖବର। ଆମର ଜଣେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରପଦା ସାଇଁକୁଳର ଜଣେ ଓଡ଼ିଆ ଭାଇ ଏଇଠି ବାଙ୍ଗାଲୋରରେ ରହୁଥିଲେ। ତାଙ୍କର ଦେହ ଅସୁସ୍ଥ ଥିଲା। ତେଣୁକରି ତାଙ୍କର ଯେଉଁ ଅଛନ୍ତି ଭାଇ ଆଉ ଦାଦା ପୁଅ, ସେମାନେ ଆଣିକି ଭିକ୍ଟୋରିଆ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଉଥିଲେ 2 ଦିନ ହେଲା। ଆଉ ତାଙ୍କର ଆଜି ଦେହାନ୍ତ ହୋଇଗଲା। ତେଣୁକରି ସେ ଆମକୁ ଯୋଗାଯୋଗ କରିଥିଲେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରକୁ। ଆମେ ଆମ ଟିମ୍ ତରଫରୁ ଆସିଥିଲୁ। ଆଜି ଆମେ ଆସିକି କଥା ହେଲା ପରେ ଆମେ ଆମର ଯେଉଁ କେଉଁଝରର କଲେକ୍ଟର ମହୋଦୟ ଅଛନ୍ତି, ଆମେ ତାଙ୍କ ସହିତ ବି ଯୋଗାଯୋଗ କଲୁ। ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି ଅକ୍ଷୟ ବିଷୟ ସାର୍, ତାଙ୍କ ସହିତ ବି କୋଅର୍ଡ଼ିନେଟ୍ କଲୁ। କରିକି ଆଜି ଆମେ ଆମ୍ବୁଲାନ୍ସ ଯୋଗେ ଆମର ସେ ଭାଇ, ଓଡ଼ିଆ ଭାଇଙ୍କର ମରଶରୀର ଆଜି ବେଙ୍ଗଲୋରରୁ ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ସାଇଙ୍କୁଳକୁ ପଠାଉଛୁ। କାରଣ ତାଙ୍କ ବାପା ବି ଜଣେ ପାରାଲିସିସ୍ ପେସେଣ୍ଟ, ସେ ବି ତାଙ୍କ ଘରେ କନ୍ଦାକଟା କରୁଛନ୍ତି। ତେଣୁକରି ଆମେ ଆସିକି ଆମେ ଟ୍ରଷ୍ଟ ତରଫରୁ ଯେତିକି ଆମ ଦ୍ୱାରା ସହଯୋଗ ହୋଇପାରିଲା, ଆମେ କରିଛୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।